ଆପଣ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସୁଛି ସହର। ଆର୍ଜିଏସ୍ ରାସ୍ତାରେ ବ୍ୟବସାୟୀଙ୍କ ରାସ୍ତାର ଫୁଟପାଥ ଜବରଦଖଲ, ସମସ୍ୟାରେ ପଥଚାରୀ। ରାଉରକେଲା ପୋଲିସର ସାଇବର ସେଲ୍ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ। ଲେଡି ଲାୟନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଦୁର୍ଗାପୂଜା ପାଳନ ଉପଲକ୍ଷେ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ। ଶବ୍ଦ ପ୍ରଦୂଷଣକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ରାଉରକେଲା ପୋଲିସର ବୈଠକ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା। ବୁଧବାର ମଧ୍ୟରାତ୍ରିରୁ ଇସ୍ପାତ ସହର ରାଉରକେଲାରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ଆବଶ୍ୟକ ରୀତିନୀତି ଅନୁଯାୟୀ ସହରର ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଚଳିତ ବର୍ଷ ରାଉରକେଲା ସହରର ଶତାଧିକ ସ୍ଥାନରେ ଧୁମଧାମରେ ଦୁର୍ଗାପୂଜା ଆୟୋଜନ ହୋଇଛି। କେନ୍ଦ୍ରୀୟ ପୂଜା କମିଟି ମାଧ୍ୟମରେ ପ୍ରାୟ ସମସ୍ତ ପୂଜା ପେଣ୍ଡାଲ ପଞ୍ଜୀକୃତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମଣ୍ଡପ ତୋରଣ ନିର୍ମାଣ କରାଯାଉଛି। ଏହି କ୍ରମରେ ବିଭିନ୍ନ କମିଟି ପକ୍ଷରୁ ମା' ଦୁର୍ଗାଙ୍କ କ୍ଲାସିକାଲ ଓ ଓରିଏଣ୍ଟାଲ ମୂର୍ତ୍ତିକୁ ପୂଜା କରାଯାଉଛି। ସେକ୍ଟର 2 ପୂଜା କମିଟି ପକ୍ଷରୁ ପ୍ରେମ ମନ୍ଦିର ସଦୃଶ ମଣ୍ଡପ ନିର୍ମାଣ କରାଯାଇଛି। ସେହିପରି ସେକ୍ଟର 1 ପୁରୁଣାରେ ଇସ୍କନ ମାୟାପୁରୀ ମଣ୍ଡପ, ସେକ୍ଟର 4 ଇସ୍କନ ମନ୍ଦିର ୟୁଗୋସ୍ଲାଭିଆ, ସେକ୍ଟର 16 ଦ୍ୱାରିକାପୁରୀ, ସେକ୍ଟର 7 ଲଳିତା ମହଲ, ସେକ୍ଟର 20 ଡି ବ୍ଲକ୍ରେ ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ, ସେକ୍ଟର 20 ABC ବ୍ଲକ୍ରେ ବିଜୁବାବୁଙ୍କ ଡାକୋଟା ବିମାନ ସଦୃଶ ତୋରଣ, ଇସ୍ପାତ ଗଜପତି ମାର୍କେଟରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସଦୃଶ ନିର୍ମାଣ କରାଯାଇଛି। ଟେଲିଫୋନ ଭବନରେ ବୁଦ୍ଧ ମନ୍ଦିର ମିଆଁମାର, ସେକ୍ଟର 8 ତୋଫାନ ମହଲ, ଇସ୍ପାତ ମାର୍କେଟରେ ସିଂହମୁଖ, ବାସନ୍ତୀ କଲୋନୀ ହିଲ୍ଟପ୍ରେ ଇଣ୍ଡିଆ ଗେଟ୍, ଲେବର ଟୁର୍ଣ୍ଣାମେଣ୍ଟରେ ଶାନ୍ତିସ୍ତୂପ ଧଉଳିଗିରି, ସେକ୍ଟର 18 ସୁପ୍ରିମକୋର୍ଟ, ସେକ୍ଟର 14 ପ୍ରଜାପତି ଆକୃତିର ମଣ୍ଡପ ଆଦି ଚିତ୍ତାକର୍ଷକ ମଣ୍ଡପ ନିର୍ମାଣ କରାଯାଇଛି। ଏହା ସହିତ ସହରର ବିଭିନ୍ନ ପୂଜା ପେଣ୍ଡାଲରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 25 ପ୍ଲାଟୁନ ପୋଲିସ କର୍ମୀ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ଅଧିକାରୀମାନେ ଜନଗହଳି ପ୍ରତି ନଜର ରଖିଛନ୍ତି। ସେହିଭଳି ବିଭିନ୍ନ ଜନଗହଳି ହେଉଥିବା ପେଣ୍ଡାଲଗୁଡ଼ିକ ନିକଟରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିଭଳି ଗୁରୁବାର ସହରର ବିଭିନ୍ନ ପୂଜା ପେଣ୍ଡାଲରେ ପାଳନ ହୋଇଛି ମା' ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଏହି ଅବସରରେ ବିଭିନ୍ନ ପୂଜା ପେଣ୍ଡାଲରେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ କରିଥିଲେ। ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ପେଣ୍ଡାଲରେ ଶହ ଶହ ଶ୍ରଦ୍ଧାଳୁ ପରିବାର ସହିତ ମାଆଙ୍କ ଦର୍ଶନ ପାଇଁ ସହରବାସୀ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ସହିତ ଗହଳି ଲଗାଇଥିବା ଦେଖିବାକୁ ମିଳିଥିଲା। ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ ଲୋ ମେକିଂ ଚାର୍ଜ, ଲାଇଫ୍ ଟାଇମ୍ ସର୍ଭିସ, ଇଜି EMI, ଫ୍ରି ଜୁଏଲାରୀ ଇନ୍ସୁରାନ୍ସ ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ BIS ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା। ରାଉରକେଲା ସହରର ପାନପୋଷ ରାସ୍ତାରେ ରହିଛି ରାଉରକେଲା ସରକାରୀ ହସ୍ପିଟାଲ ବା RGH। ଏହି ହସ୍ପିଟାଲ ନିକଟରେ ରାସ୍ତାରେ ରହିଥିବା ମାର୍କେଟରେ କିଛି ବ୍ୟବସାୟୀ ଗତ କିଛି ମାସ ଧରି ନିୟମିତ ଭାବେ ଫୁଟପାଥକୁ ଜବରଦଖଲ କରୁଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ରାସ୍ତାରେ ଯାତାୟତ କରୁଥିବା ବିଭିନ୍ନ ବର୍ଗର ପଥଚାରୀମାନେ ସମସ୍ୟାରେ ପଡ଼ିବା ସହ ରାସ୍ତା ମଧ୍ୟ ଜାମ୍ ହେଉଛି। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ RMC କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଗତ ପ୍ରାୟ 1 ବର୍ଷ ଧରି ବିଭିନ୍ନ ଆଳରେ ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶର ଲୋଭ ଦେଖାଇ 14 ଲକ୍ଷରୁ ଅଧିକ ଟଙ୍କା ଠକି ନିଜ ବ୍ୟାଙ୍କ ଖାତାକୁ ପଠାଇଥିବା ଆୟୁଷ ସିଂହ ନାମକ ଜଣେ ସାଇବର ଠକକୁ ରାଉରକେଲା ପୋଲିସ ଗିରଫ କରିଛି। ଭିନ୍ନ ଭିନ୍ନ ଆଳରେ ଭିନ୍ନ ଭିନ୍ନ ବାଟରେ ଅନଲାଇନ୍ ଠକେଇ କରିଥିବା ଆୟୁଷ ସିଂହ କିଛିଦିନ ପୂର୍ବେ ଏକ ଘରୋଇ ପୁଞ୍ଜିନିବେଶ ସଂସ୍ଥାରେ କାର୍ଯ୍ୟ କରିଥିବାର ସୁଯୋଗ ନେଇ ପୁଞ୍ଜିନିବେଶ କରିବାକୁ ଲୋଭ ଦେଖାଇ ଠକି ଚାଲିଥିଲେ ଆୟୁଷ। ଗତ କିଛିଦିନ ପୂର୍ବେ ଏନେଇ ଏକ ମାମଲା ଦାୟର କରି ରାଉରକେଲା ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଆୟୁଷଙ୍କୁ ଗିରଫ କରାଯାଇଛି। ଏହି ମାମଲାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। गजानन वैरायटी स्टोर, ए हाउस ऑफ रेडीमेड गारमेंट, टेक्सटाइल एंड साड़ीज, जेंट्स, लेडीज व किड्स का फैमिली फैशन स्टोर,
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो। महिलाओं के लिए ब्राइडल साड़ी, लहंगा, सिल्क एंड फैंसी कॉटन संबलपुरी साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन। रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टें, केलर, लोमेन, इंटरग्रिटी, ड्यू, क्लासिक पोलो, जॉकी आदि कंपनियों के मेंस वेयर, लेडीज वियर, बॉयज, गर्ल्स एंड किड्स पार्टी वियर का सुपर कलेक्शन। याद रखे, हमारी कोई ब्रांच नहीं है, ओनली एंड ओनली गजानन वैरायटी स्टोर, पावर हाउस रोड, राउरकेला। मोबाइल नंबर 100 कोयलनगर स्थित सी ब्लॉक दुर्गा पूजा पेंडाल रे लेडी लायन हेल्पिंग हैंड संगठन पक्षरु दुर्गा पूजा पालन उपलक्षे दांडिया नृत्य कार्यक्रम अनुष्ठित होई जायछि। संगठनर प्रतिष्ठाता तथा अध्यक्षा वंदिता महातंक नेतृत्व रे होइतिबा एही कार्यक्रम रे मुख्य अतिथि भाबे CISF कमांडेंट अशोक जलवानिया एवं तांक पत्नी सुमन जलवानिया जोगदेई आयोजक एवं प्रतिभागी मानंको उत्साहित करथिले। एथिरे आखपाख अंचलर अनेक महिला और युवती माने आग्रह एवं उत्साह सहित भाग नहींथिले। किछि दिन पूर्वे ओडिशा उच्च न्यायालय पक्षरु सार्वजनिक कार्यक्रम विशेषकर पार्वण समय रे शब्द प्रदूषण को नहीं एक गुरुत्वपूर्ण राय दिया जायथिला। एहि राय मुताबक पार्वण समय रे कोनोसी स्थान रे कोनोसी प्रकार रो माइक बा अन्यान्य संगीत आदि 65-80 डेसिबल मध्य रे रहिबा आवश्यक। एहि नियम को कड़ाकड़ी भाव रे सारा राज्य रे पालन करा जिबा निमन्ते उच्च न्यायालय पक्षरु निर्देश दिया जायथिला। एहि क्रम रे राउरकेला जिला पुलिस मुखिया तथा आरक्षी अधीक्षक नितेश वाधवानी अध्यक्षतार पुलिस मुख्यालय पुलिस अधिकारी एक गुरुत्वपूर्ण बैठक अनुषित हो उच्च न्यायालय निर्देशनामा पालन संपर्क में आवश्यक पदक्षेप को नहीं आलोचना होता। संप्रति सहर से आरंभ हो शारदीय दुर्गा पूजा सहित आसंता पार्वण समय नियम पालन को कड़ाकड़ी सूचना मिली।